ଗାଁର ଗେହ୍ଲି ଝିଅ, ସମସ୍ତଙ୍କ ଠାରୁ ସେ ଭିନ୍ନ। ସେ ହେଉଛନ୍ତି ସମସ୍ତଙ୍କ ପସନ୍ଦର ଆଶା ଦିଦି ସବିତା। ସବିତାଙ୍କ ସେବା ମନୋଭାବ ଆଗରେ ବାଧକ ହୋଇପାରେନି ତାଙ୍କର ଉଚ୍ଚତା। ତାଙ୍କ ଉଚ୍ଚତା ମାତ୍ର 3 ଫୁଟ, ହେଲେ କମ୍ ଉଚ୍ଚତା ପାଇଁ ସେ କେବେ ବି ଭାଙ୍ଗି ପଡ଼ିନାହାନ୍ତି। ଗଞ୍ଜାମ ଜିଲ୍ଲା ସିରଗଡ଼ ବ୍ଲକ ପୂର୍ଣ୍ଣନ୍ଦ ଗାଁର ଆଶା ଦିଦି ସବିତା କୁମାରୀ ରଣା। ତାଙ୍କର ଏ ଦୁନିଆରେ କେହି ନାହାନ୍ତି, ଏକାକୀ ସେ କରିଚାଲିଛନ୍ତି ସଂଘର୍ଷ। ଘର କାମ କରିବା ସହ ନିଜ କୁନି କୁନି ପାଦରେ ଗାଁର ଘର ଘରେ ବୁଲି ଲୋକଙ୍କୁ ସଚେତନ କରିବାରେ ଦିନ ରାତି ବ୍ୟସ୍ତ। ନାଚଗୀତ ମାଧ୍ୟମରେ ସଚେତନତା କରିବା ସହ ରାତି ଅଧରେ ମଧ୍ୟ ଲୋକଙ୍କ ପାଖରେ ଠିଆ ହୋଇ ପ୍ରତିଟି ଲୋକଙ୍କ ସେ ହୃଦୟ ଜାଣିପାରିଛନ୍ତି। ରୂପରେ ଛୋଟ ହେଲେ କାମରେ ମୋଟ କଥା କହୁଛି, ଆଉ ଭଲ ଠିକ ମେଡିସିନ ପତ୍ର ଦେଇପାରୁଛି। ଚାଲି ଚାଲି ନ ପାଡ଼ିଲେ ହାମ୍ବୁଡ଼ିକି ପାଖେ ରହିକିରି ଘରେ ଗୁରାଳି କହୁଛି, ମା ଲ ଭଉଣୀ ଲ ଭାଉଜ ଲ ଆସ, ଏ ଔଷଧ କି ସେ ଔଷଧ ନିଅ ବୋଲି କହୁଛି। ସାର୍ ମୁଁ ଦିନରାତି ଗାଁ ଭାଇରି ସେବାରେ ମୁଁ ସବୁ କିଛି ଭୁଲି ଯାଇଛି। ମେଡ଼ିସିନ ଡେଲି ଏନାମ ଦିଦି ଦେଇଛନ୍ତି, ଯାହାର କ'ଣ ପାରାଟମଲ ୱାରସ ଆଇରନ୍ ସି ଘରେ ନିସ୍ତି ଷ୍ଟାକ୍ ହେଇକିରି ରହିଛି। ସାର୍ ଯେକୌଣସି କରୋନା ହଉ, ଯେକୌଣସି ଗର୍ଭବତୀ ସ୍ତ୍ରୀର ମଧ୍ୟ ଯେକୌଣସି କାମ ରାତି ଅଧରେ ମଧ୍ୟ ପଡ଼ିଲେ ସେ ମଧ୍ୟ ସାଥିରେ ଯାଇକିରି ରୋଗୀ ଧରିକି ଯାଇକିରି ଆସୁଛନ୍ତି। ଭଲ ଭାବେ ତ କଥାବାର୍ତ୍ତା ହେଇକି ଯେକୌଣସି କାର୍ଯ୍ୟରେ ଠିଆ ହେଉଛି, ତାକୁ ଧନ୍ୟବାଦ। ତା କାମ ଦେଖିକିରି ଆମକୁ ଟିକେ ବହୁତ ଖୁସି ଲାଗୁଛି। ପିଲାଟି ଦିନରୁ ସବିତାଙ୍କ ବାପା ଚାଲି ଯାଇଥିଲେ। କିଛି ବର୍ଷ ପୂର୍ବେ ମା ମଧ୍ୟ ସବିତାଙ୍କୁ ଏକା କରି ଆରପାରିକୁ ଚାଲିଗଲେ। ପରିବାରରେ ସବିତା ଏକା, କିନ୍ତୁ ସେ କେବେ ଭାବିନାହାନ୍ତି ସେ ଏକା ବୋଲି। ତାଙ୍କ ଗାଁ ତାଙ୍କ ପରିବାର। ଏବେ କରୋନା କାଳରେ ସବିତା ଘରେ ଘରେ ପ୍ରତ୍ୟେକଟି ଲୋକଙ୍କୁ ସଚେତନତା କରି ଗାଁକୁ କରିପାରିଛନ୍ତି କରୋନା ମୁକ୍ତ। ସବିତାଙ୍କ ଏ ଅତୁଳନୀୟ ସେବା ପାଇଁ ପୁରା ଗାଁ ଆଜି ଭାଗ୍ୟବାନ ମନେ କରୁଛି। ସମସ୍ତଙ୍କ ମୁହଁରେ ଆଶା ଦିଦି ସବିତାଙ୍କ ପାଇଁ ଭୁରି ଭୁରି ପ୍ରଶଂସା। ସବିତାଙ୍କ ଏଭଳି ନିଃସ୍ୱାର୍ଥପର ସେବା ଅନେକଙ୍କୁ ପ୍ରେରଣା ସହ ସାହସ ଯୋଗାଉଛି। କାମ ହେଲେ ଭଲ କରୁଛନ୍ତି, ଯୁଆଡ଼େ ଯେତେବେଳେ ଅସୁବିଧା ପଡ଼ିଲେ ସୁବିଧା ଅସୁବିଧା ଧାଉଁଛି। ରାତି ଅଧ ଗାଡ଼ି ଭଡ଼ା କରିକି ହେଲେ ସେ ଯିବାଟା ଯିବାଟା ଯାଉଛି ସାହାଯ୍ୟ ବୋଇଲେ, ଆଉ ଯୁଆଡ଼େ ଯେତେବେଳେ ଯିଏ ଡାକିଲା ସେ ସାଙ୍ଗାତିକରେ ଯାଉଛି ଆଗା, ଆଉ ନ ଯାଇକିରି ସେ କେତେବେଳେ ହେଲେ ରହୁନି। କେତେ ଅସୁବିଧା ହେଲେ ସେ ରନ୍ଧା ଡୁଟ୍ କରିଥିଲେ ହେଲେ ପକେଇ ଦେଇ ଛାଡ଼ି ଦେଇଥାନ୍ତି। ସମସ୍ତେ ଖୁସି, କିଏ ଅଖୁସି ନାହିଁ, ସମସ୍ତେ ଖୁସି। ତା ତା ରାତି ଅଧରେ ଯଦି ଆମେ ଉଠିକିରି ଆଜି ସବିତା ହେଠି ଆଜି ଜ୍ୱର କି ରୋଗ ହେଲା, ଏଠି ଭାଇନା କି ମୋତେ କି ଝାଡ଼ା ହେଲା କି କିସ ହେଲା, ଧାଇଁକିନା ଔଷଧ ଭଲ ଅସର ତାଙ୍କେ ଦେଉଛନ୍ତି। ଆମର ପ୍ରକୃତି ବ୍ୟାନ୍ତି ହେଲେ ଆମର ପିଲାମାନେ ସବୁ ହେଲେ ସବୁ ସାହାଯ୍ୟ ହେଇକିରି ସମୟରେ କେତେ ତାଙ୍କର ଘରେ ଘରେ କିରି ଏକା ସମସ୍ତଙ୍କୁ ଆମକୁ କହିବେ ବୁଝେଇବେ। ଗଞ୍ଜାମରୁ କ୍ୟାମେରା ପର୍ସନ୍ ସୁବେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।